ପରେ ଶେଷରେ ପୋଲିସର ସକ୍ରିୟ ଦୃଢ କାର୍ଯ୍ୟାନୁଷ୍ଠାନ ଯୋଗୁଁ ପନ୍ଦା ହେଲେ ଯୁବକ। କନ୍ଧମାଳ ଜିଲ୍ଲାରେ ଘୃଣା ଚକ୍ଷୁରେ ଦଳିତମାନଙ୍କୁ ଦେଖି ଅତ୍ୟାଚାର କରାଯାଉଥିବା କିଛି ନୂଆ କଥା ହୋଇନଥିବାରୁ ପରିଶେଷରେ ରାଜ୍ୟ ଓ କେନ୍ଦ୍ର ସରକାର ଏପରି ଅସାମାଜିକ କାର୍ଯ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଅନେକ କଡ଼ା ଆଇନ କରିଥିବା ସତ୍ତ୍ୱେ ଦଳିତ ଉପରେ ଅତ୍ୟାଚାର କମିବାର ନାମ ନେଉନଥିବା ଜଣାପଡ଼ିଛି। ଅଧିକାଂଶ ଅଞ୍ଚଳରେ ପୋଲିସର ନିରବତା ଯୋଗୁଁ ଅନେକ ସ୍ଥାନରେ ନିରୀହ ଦଳିତମାନଙ୍କର ସରଳତାର ସୁଯୋଗ ନେଇ ଲଗାତାର ଅତ୍ୟାଚାର ଉପରେ ଅତ୍ୟାଚାର କରାଚାଲିଥିବା ଜଣାପଡ଼ିଛି। ଏପରି ଏକ ଅଭାବନୀୟ ଘଟଣା ଫୁଲପାଣୀ ସହର ପିଅରପଡ଼ା କାଳୀମନ୍ଦିର ପାଖ ୱାର୍ଡ ନମ୍ବର 12 ଅଞ୍ଚଳରେ ବସବାସ କରି ରହିଆସୁଥିବା ସନ୍ନ୍ୟାସୀ ସାହୁଙ୍କ ସୁପୁତ୍ର ଗରପ୍ରସାଦ ସାହୁ ନିକଟରେ ଏହି ଅଞ୍ଚଳର ଦଳିତ ମୂଳ ନିବାସୀଙ୍କୁ ଘୃଣା କରି ନିଜର ବାବରାକୁ ଜୁଲାଇ 24 ତାରିଖରେ ନିର୍ଭୟରେ ନିଜର ଫେସବୁକ୍ ପେଜ୍ରେ ଫଟୋ ସହିତ ଅଶ୍ଳୀଳ ମନ୍ତବ୍ୟ ଦେଇ ପୋଷ୍ଟ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଏହାକୁ ନେଇ ଦଳିତ ମୂଳ ନିବାସୀ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ହେବାକୁ ଦେଖିବାକୁ ମିଳିଥିଲା। ପରିଶେଷରେ ଯଦି ସୋସିଆଲ ମିଡିଆରେ ମଧ୍ୟ ଏପରି ଜାତୀୟ ଆକ୍ଷେପ କରାଗଲା, ସମାଜରେ ହିଂସା ପଡ଼ିପାରେ ବୋଲି ବରିଷ୍ଠ ଦଳିତ ମୂଳ ନିବାସୀ ନେତା ନିଜ ନିଜର ମନ୍ତବ୍ୟ ପ୍ରକାଶ କରି ଆଇନର ଆଶ୍ରୟ ନେଇ ଖଜୁରୀପଡ଼ା ସମ୍ବେପଦ ଅଞ୍ଚଳର ସାମ୍ବାଦିକ ଅଚ୍ୟୁତ ନନ୍ଦ ସେଠୀ, ରଞ୍ଜିତ କୁମାର ତିକାଲ, ଅମ୍ବୁଜ ବେହେରା, ଶିବପ୍ରସାଦ ନାୟକ, ବରିଷ୍ଠ ସାମ୍ବାଦିକ ସନ୍ତୋଷ ତିକାଲ ସମସ୍ତେ ମିଶି ଫୁଲପାଣୀ ସାଇବର ଥାନା ଗୌରୀପ୍ରସାଦ ସାହୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସକାଶେ ଏକ ଲିଖିତ ଅଭିଯୋଗ କରିଥିଲେ। ସାଇବର ଥାନା ଅଧିକାରୀ ତରୁଣ ତପନ ବେହେରା ମଧ୍ୟ ପରିସ୍ଥିତିକୁ ହୃଦୟଙ୍ଗମୟ କରି ତୁରନ୍ତ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଥିଲେ। ତଦନ୍ତଭାରକୁ ଗ୍ରହଣ କରି ଡିଏସ୍ପି ସୁବ୍ରତ କୁମାର ବେହେରା ମଧ୍ୟ ତୁରନ୍ତ ଗୌରପ୍ରସାଦ ସାହୁଙ୍କୁ ଧରିବା ପାଇଁ ଗୋଟିଏ ଟିମ୍ ଗଠନ କରି 30/7/2024 ସାହୁଙ୍କୁ ତାଙ୍କ ନିଜ ବାସଭବନରୁ ଗିରଫ କରିବାରେ ସଫଳ ହୋଇଥିବାରୁ ପୋଲିସର ଏହି ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ସାଧାରଣରେ ପ୍ରଶଂସା କରୁଥିବା ଜଣାପଡ଼ିଛି। ସାହୁଙ୍କ ପାଖରୁ ଗୋଟିଏ ଲ୍ୟାପଟପ୍, 2 ମୋବାଇଲ ଜବତ କରି ଅଧିକ ତଥ୍ୟ ଜାଣିବା ପାଇଁ ପଚରାଉଚରା କରାଯିବାରୁ ସାଇବର ଥାନା ଗୌରୀପ୍ରସାଦ ସାହୁଙ୍କୁ ଦୋଷୀ ସାବ୍ୟସ୍ତ କରି 31 ତାରିଖରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ନନ୍ ବେଲେବୁଲ ସେକ୍ସନ୍ ହୋଇଥିବା ସତ୍ତ୍ୱେ ସହଜରେ ବେଲ୍ ମିଳିଯାଉଥିବାରୁ ଦଳିତମାନଙ୍କ ଉପରେ ଜାତୀୟ ଆକ୍ଷେପ ବୃଦ୍ଧି ପାଇ ଚାଲୁଥିବା ଜଣାପଡ଼ିଛି। ଯଦି କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ପୋଲିସ ଏହିପରି ତତ୍ପରତା ଦେଖାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି, ତାହେଲେ ଏଠାକାର ମୂଳ ନିବାସୀମାନଙ୍କ ଉପରେ ଜାତୀୟ ଆକ୍ଷେପ ସମେତ ଅତ୍ୟାଚାର କମିଯାଇପାରନ୍ତା ବୋଲି ମୂଳ ନିବାସୀ ଶାନ୍ତିର ନିଶ୍ୱାସ ଦେଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା କରୁଥିବା ଶୁଣିବାକୁ ମିଳୁଛି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।